ଟାଙ୍ଗରପାଲି ବ୍ଲକରେ ମାଣ୍ଡିଆ ଦିବସ ପାଳନ କୃଷ୍ଟିଶସ୍ୟ ଆମର ପୂର୍ବପୁରୁଷଙ୍କ ଧାର୍ମିକ ଓ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ତଥା ପ୍ରତ୍ୟେକ ବୟସର ଲୋକଙ୍କ ପାଇଁ ଏକ ଉପଯୋଗୀ ଖାଦ୍ୟ। ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଉଗ୍ର ଆଧୁନିକତାର ସୁଅରେ ହଜିଯାଇଛି ମନୁଷ୍ୟର ସମାଜ। ସମାଜର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଉଦ୍ଦିଷ୍ଟ ଥିବା ଆମର ପାରମ୍ପରିକ ଖାଦ୍ୟ ଥାଳି, ଏଥି ନିମନ୍ତେ ଓଡ଼ିଶା ସରକାରଙ୍କର କୃଷକ ଓ କୃଷି କଲ୍ୟାଣ ବିଭାଗ ତରଫରୁ 2017 ମସିହାରୁ ଓଡ଼ିଶାର ଆଦିବାସୀ ଅଞ୍ଚଳରେ କୃଷ୍ଟିଶସ୍ୟର ବିକାଶ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଚାଲୁଅଛି। ଚାଷ ଜମି ଓ ଖାଦ୍ୟ ଥାଳିରେ ପୁଷ୍ଟିଶସ୍ୟର ପୂର୍ଣ୍ଣ ପ୍ରଚଳନ ନିମନ୍ତେ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ କାର୍ଯ୍ୟରତ। ପବିତ୍ର ମାର୍ଗଶୀର ପ୍ରଥମ ଗୁରୁବାର ନଭେମ୍ବର 10 ଦିନ ଓଡ଼ିଶା ମାଣ୍ଡିଆ ଦିବସ ପାଳନ କରୁଛି। ଏହି ଅବସରରେ ମିଲେଟ୍ ମିଶନର ଟାଙ୍ଗରପାଲି ବ୍ଲକର ସହଯୋଗୀ ଅନୁଷ୍ଠାନ ସେବକ ତରଫରୁ ଟାଙ୍ଗରପାଲି ବ୍ଲକ ପରିସରରେ ମାଣ୍ଡିଆ ଦିବସ ପାଳନ କରାଯାଇଥିଲା। ଏଥିନିମନ୍ତେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାକୁ ସହଯୋଗୀ ସଂସ୍ଥା ସେବକର ଶ୍ରୀ ଅମିୟ ରଞ୍ଜନ ଲେଙ୍କା ପରିଚାଳନା କରିଥିଲେ। ସର୍ବପ୍ରଥମେ ସେବକର ବରିଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିଗାମ୍ବର ଉପାଧ୍ୟାୟ ମାଣ୍ଡିଆର ସାଂସ୍କୃତିକ ଓ ସ୍ୱାସ୍ଥ୍ୟଗତ ସାମଞ୍ଜସ୍ୟ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଆଦିବାସୀ ବହୁଳ ଅଞ୍ଚଳରେ ଏହାର ବ୍ୟବହାରିକ ଅଭିବୃଦ୍ଧି ନିମନ୍ତେ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଥିଲେ। ଟାଙ୍ଗରପାଲି ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଅଞ୍ଜନା ଭୋଇ, ଏବିଡିଓ ଦମୟନ୍ତୀ ପଟେଲ, ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ଭୂୟାଁ ତଥା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଟାଙ୍ଗରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତପସିନୀ ମାଝି ମାଣ୍ଡିଆ ଭଳି ଏକ ପ୍ରାଚୀନ ଓ ପୁଷ୍ଟିକର ଶସ୍ୟର ଉପକାରିତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବଡ଼ ବେଉରାର IMK ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକ ପଲଭାଇଚର ମେସିନ ମିଲେଟ୍ ମିଶନ ତରଫରୁ ପ୍ରଦାନ କରାଯାଇଥିଲା। କଟ୍ରା ଲିମ୍ଡ ହିରୋ ଗଜବାହିନୀ SHG ଫୁଲଦୁଡିର ଶିବାନୀ, SHG କଅଁର ବଗାର ଶୁଭଶ୍ରୀ, SHG ତରଫରୁ ମାଣ୍ଡିଆରେ ପ୍ରସ୍ତୁତି ବିଭିନ୍ନ ସୁସ୍ୱାଦ୍ୟ ବ୍ୟଞ୍ଜନ ତଥା ବସୁଧା କୃଷକ ସଂଗଠନ ତରଫରୁ ବିଭିନ୍ନ ପୁଷ୍ଟିଶସ୍ୟର ଉତ୍ପାଦନଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ସହଯୋଗୀ ଅନୁଷ୍ଠାନ ସେବକ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମଠୁ ଠଣସୁନ୍ଦର ଗନ୍ଧା, ବିଶାଳ ବନଛୋର, ସଞ୍ଜୟ ସିଂ, ଆକାଶ ଚୌଧୁରିଆ ଓ ଯଶବନ୍ତ ରାଉତ ପ୍ରମୁଖ ଆୟୋଜନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।